ओम नमः भगवते वासुदेवाय, ओम नमः भगवते गुरुदेवाय, ओम नमः भगवते शिशु अनंताय, कृष्णाय वासुदेवाय, देवकी नंदनाय च नंद गोप कुमाराय गोविंदाय नमो नमः। हे कृष्ण करुणा सिंधु दीनबंधु जगतपते, गोपेश गोपिका कांत राधाकांत नमोस्तुते। हरे कृष्ण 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 हरे हरे, हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण कृष्ण हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे। ये होची नामर प्रभाव, जो नामर प्रभाव को आधार कर दिने महाप्रभु चैतन्य भारत वर्ष केवल नुह आज विश्व से गौर हरिंकर नाम चली नाई नामर प्रभाव, ये नामर प्रभाव अच्छी बोले आज ध्रुव पाखरे मो प्रभु गरुड़ आसन आसिक पहुंची जाती ध्रुव को गाल को पपी दे माने चुंबन दौंती आलिंगन करुंती। देखु ये हूँ पिता पुत्र कथा, पिता टीए अनेक दिन परे पुत्र जिते बाहर को जाइए विदेश को जाइए विदेश आसिक फेरी बापा बोली कहूँ बापा बोली प्रणाम करु कौन करुच्ची से कथा बापा के बुझब कि ना बड़ कथा किन्तु बापा जिते बड़े पुह को देखी आलिंगन करुंबन देखो बापा तो कमी ये हूँ माँ पुर संपर्क माँ झीर संपर्क बहुत दिन देखापर जिते शाशुघर बाप घर को जा देखी कानी पकई आलिंग ये हूँ गुरु शिष्यर संपर्क गुरु शिष्य को आलिंग ये हूँ भक्त भगवान संपर्क आज भक्त को देखी दे कि भगवान चुंबन दे कि आलिंगन करोड़ बसों ध्रुव कड़े सुकुमार पिलाटी तू बापा
ଯେତେବେଳେ ମା କୋଳରେ ତୁ ଖେଳିବା ଦରକାର, ଯେତେବେଳେ ଛୁଆମାନଙ୍କ ସହିତ ଖେଳନାରେ ଖେଳିକି ଆନନ୍ଦରେ ବୁଲିବା ଦରକାର, ସେହି ସମୟରେ ତୁ ଜଙ୍ଗଲକୁ ଆସିକି ଘଞ୍ଚ ଜଙ୍ଗଲରେ ନା ପଶୁ ପକ୍ଷୀ ନା ର ଜନ୍ତୁ ଜୁନ୍ତାକୁ ତୁ ଭୟ କରୁଛୁ, କାହାକୁ ଭୟ ନ କରିକି ତୁ ପ୍ରଭୁଙ୍କର ନାମ ସ୍ମରଣ କରୁଛୁ। ସକାଳୁ ସକାଳୁ ଆମେ ବସୁଛେ, ସକାଳୁ ସକାଳୁ ଆମେ ତାଙ୍କ କଥା ମୃତ ତାଙ୍କ ନାମ ମୃତ ଗାନ କରୁଛେ। ସେଇ ତ ହଉଛି ଧ୍ରୁବ ନା, ସେଇ ହେଉଛି ଧ୍ରୁବର ଭାବ। ଆପଣମାନେ ଯେଉଁ ଭାବରେ ବସିଛନ୍ତି, ଇଏ ହେଉଛି ଧ୍ରୁବର ଭାବ, ଇଏ ହେଉଛି ଆପଣଙ୍କର ପୂର୍ବାର୍ଜିତ ସଂସ୍କାର, ଇଏ ହେଉଛି ଆପଣଙ୍କର ପୂର୍ବାର୍ଜିତ ସ୍ୱୀକୃତ, ଇଏ ହେଉଛି ପିତା ମାତାଙ୍କର ସ୍ୱୀକୃତର ପ୍ରଭାବରେ ଆପଣ ସତସଙ୍ଗ କରୁଛନ୍ତି, ଆପଣ ଭଗଲ କଥା ଶ୍ରବଣ କରୁଛନ୍ତି। ଧ୍ରୁବକୁ କହୁଛନ୍ତି, ରେ ଧ୍ରୁବ କେଡ଼େ ସୁକୁମାରୀ ପିଲାଟିଏ, ମତେ ପାଇବା ପାଇଁ ତୋ ମନ ଭିତରେ ଏତେ ଇଚ୍ଛା। ଧ୍ରୁବ ଏମିତି କୋଳରେ ବସିଛନ୍ତି ଧ୍ରୁବ ନା, ଧ୍ରୁବ ଏମିତି ପ୍ରଭୁଙ୍କୁ ଏମିତି ଅନେଇଛନ୍ତି, ପ୍ରଭୁ କହୁଛନ୍ତି ଏମିତି, ଧ୍ରୁବ ଏମିତି ଅନେଇଛନ୍ତି, ଅନେଇକି ଆଖି ବୁଝୁନାହାନ୍ତି, ମୁଁ ଯାହାଙ୍କୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ସତେ କ'ଣ ସିଏ ଆସିବେ, ସିଏ ଆଜି ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଭାବି ଭାବି ପ୍ରଭୁଙ୍କୁ ଚିନ୍ତନ କରି କରି ଧ୍ରୁବ ହସି ଦଉଛନ୍ତି। ଧ୍ରୁବଙ୍କର ହସ ଦେଖିକି ମୋ ପ୍ରଭୁ ହସି ଦଉଛନ୍ତି, ଯାହା ହଉ ମୋର ଭକ୍ତଟି ହସୁଛି। କେଡ଼େ ସୁକୁମାରୀ ପିଲାଟିଏରେ ତୁ ବାପା, କେଡ଼େ ଦୁଃଖ ତୁ ପାଇଥିଲୁ, ଏତେ ଦୁଃଖ ପାଇବା ପରେ ତୁ ଆସିକି ପହଞ୍ଚି ଯାଇଛୁ। ଯୋଡ଼ି ଯାଇଛନ୍ତି ଧ୍ରୁବ, ହସି ଦଉଛନ୍ତି ଧ୍ରୁବ, ଧ୍ରୁବ ହସି ଦେଖି କହୁଛନ୍ତି, ନମସ୍ତେ ପ୍ରଭୁ ଭଗବାନ, ବ୍ରହ୍ମ ପୁରୁଷ ତୋର ନାମ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ତ, ଜ୍ଞାନ ହୃଦେ ପଶି ଚେତନା ଦେଲୁ ଋଷି କେଶି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ତ। ଏ ପ୍ରଭୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ସତ ସତ ପ୍ରଣାମ କରୁଛି, ହେ ବ୍ରହ୍ମ ପୁରୁଷ, ତୁମେ ବ୍ରହ୍ମ ପୁରୁଷ, ମୋର ଅଜ୍ଞାନୀ, ମୁଁ ଜଣେ ଅଜ୍ଞାନୀ, ମୁଁ ଜ୍ଞାନହୀନ ଶିଶୁଟିଏ, ମୋ ହୃଦୟରେ ଆପଣ ଚେତନା ଭରିଦେଲେ ବୋଲି ମୁଁ ଆପଣଙ୍କୁ ଡାକିଲି, ଭାଗ୍ୟବାନ ମୁଁ ନୁହଁ, ଭାଗ୍ୟବାନ ଆପଣ ମୋତେ କରେଇଛନ୍ତି। ଏବଂ କ'ଣ କହୁଛନ୍ତି, ହେ ହେ ପ୍ରଭୁ ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ତୁ ଏକ ପ୍ରଭୁ ଭଗବାନ, ତୋ ଶକ୍ତି ଅନେକ ବିଧାନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ। ତୁ ପ୍ରଭୁ, ହେ ପ୍ରଭୁ ତୁ ହେଉଛି ଏକ, ତୁ ଅନେକ ନୁହଁ, ତୁ ପ୍ରଭୁ ଏକ, ତୋର ଶକ୍ତି ଦ୍ୱାରା ତୋର ସାମର୍ଥ୍ୟ ଦ୍ୱାରା ଏ ବିଧିର ବିଧାନ, ଏ ବିଧିର ବିଧାନ ମଧ୍ୟ ତୋ ଶକ୍ତି ସାମର୍ଥ୍ୟ ଦ୍ୱାରା ପରିବର୍ତ୍ତନ ହେଇପାରେ, ତୁ ନିୟତିର ଉପରେ, ତୁ ସବୁ ଉପରେ, ହେ ପ୍ରଭୁ ହେ ଜଗଦୀଶ୍ୱର ତୁମେ ଆସିକି ମୋ ପାଖରେ ପହଞ୍ଚି ଯାଇଛ, ଏମିତି ଆଉ କ'ଣ ଦରକାରେ। ହେମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହି ହୋଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳଇ ମକରନ୍ଦ। ହେ ପ୍ରଭୁ ଆପଣ ଯେତେବେଳେ ଦର୍ଶନ ଦେଇଦେଇଛନ୍ତି, ଏହାଠାରୁ ବଡ଼ କଥା କ'ଣ ଅଛି ଦେଖନ୍ତୁ, କେତେ ବଡ଼ କଥା, ଆଜି ଧ୍ରୁବ ହସି ଦଉଛନ୍ତି, ପ୍ରଭୁ ଧ୍ରୁବଙ୍କର ହସ ଦେଖିକି ଯେମିତି ପୁତ୍ରର ହସ ଦେଖି ବାପାଟି ହସିଦିଏ, ପ୍ରଭୁ ଏ ଧ୍ରୁବର ହସକୁ ଦେଖି ଭଗବାନ କ'ଣ କଲେ, ହସିଦେଲେ। ଇଏ ପ୍ରଭୁଙ୍କର ହସ ଦେଖିକି ଦେବତାମାନେ ମଧ୍ୟ ହସୁଛନ୍ତି। ଦେଖନ୍ତୁ ପ୍ରିୟ ସଜ୍ଜନ କେମିତିଆ କଥା, ଇଏ ଧ୍ରୁବ ହସିଦେଲେ, ଧ୍ରୁବଙ୍କର ହସ ଦେଖି ପ୍ରଭୁ ମୋର ହସିଦେଲେ, ପ୍ରଭୁଙ୍କର ହସ ଦେଖି ଦେବତାମାନେ ହସିଦେଲେ, ଏବଂ କେବଳ ଏତିକିରେ ସମାପ୍ତ ହେଇଗଲାନି,
ଭଗବତ କଥା ଶ୍ରବଣ କରୁଛନ୍ତି ମନ ଧ୍ୟାନ ଦେଇ ପରୀକ୍ଷିତ ସେ ମଧ୍ୟ ହସି ଦେଉଛନ୍ତି ତାଙ୍କ ହସ ଦେଖିକି ଚାହିଁଛନ୍ତି ଆଉ ଜଣେ କିଏ ତାଙ୍କର ଗୁରୁ ଶୁକଦେବ ସିଏ ବି ହସି ଦେଉଛନ୍ତି ଶୁକଦେବ କାହିଁକି ହସିଲେ ଶୁକଦେବ ଏଇଥିପାଇଁ ହସିଲେ ସାତ ଦିନ ଭିତରେ ମୃତ୍ୟୁ ହବ ବୋଲି ଯିଏ ଭୟଭୀତ ଥିଲା ଯିଏ କାନ୍ଦୁଥିଲା ସିଏ ଆଜି ହସୁଛି ମଣିଷ ସେତେବେଳେ ହସିଦିଏ ଯେତେବେଳେ ତା କଥା ସଫଳ ହେଇଯାଏ ଆଜି ଶୁକଦେବ ନିଜେ ଚିନ୍ତା କରୁଛନ୍ତି ଗୁରୁଦେବ ନିଜେ ଚିନ୍ତା କରୁଛନ୍ତି ମୋ ଶିଷ୍ୟ ଆଜି ସଫଳତାର ଶିଖରରେ ପହଞ୍ଚିଗଲା କାହିଁକି ନା ସେ ଭୟରୁ ଦୂରୀଭୂତ ହେଇଗଲା ମୃତ୍ୟୁର ଭୟରୁ ଦୂରୀଭୂତ ହେଇ ହସୁଛି ଜଣେ ହସୁଛି ମାନେ ଆରେ ମୃତ୍ୟୁକୁ କ'ଣ ଜଣେ ଭୟ କଲେ ହସିବ ହସୁଛି କାହିଁକି ନା ସେ ମୃତ୍ୟୁକୁ ଆଉ ଭୟ କରୁନି ଭକ୍ତ ଭଗବାନଙ୍କର ଭାବକୁ ଆଜି ସେ ଉପଲବ୍ଧି କରିପାରୁଛି ବୁଝିପାରୁଛି ଦେବତା ମାନେ କାହିଁକି ହସିଲେ ସେଠି ଭଗବାନ ଆସିଲା ପରେ ଦେବତାମାନେ କାହିଁକି ହସିଲେ ଆପଣମାନେ ଭଲ ଭାବରେ ଜାଣିଥିବେ ଯଦି ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯଦି ହସିଦେଲେ ତାଙ୍କ ପାଖରେ ଥିବା କର୍ମଚାରୀମାନେ ହସ ନ ଲାଗୁଥିବ ପଛେ ହଁ ଆଜ୍ଞା କହି ହସିଦେବେ ତାଙ୍କୁ ହସ ଲାଗୁନଥିବ ତଥାପି ସେ ହସିଦେବେ ଏଠି ମଧ୍ୟ ସେଇ କଥା ଏଠି ସେଇ କଥା ଘଟିଛି ହସ ନ ଲାଗିଲେ ମଧ୍ୟ ସେ ହସି ହେଉଛନ୍ତି ସମସ୍ତେ ଦେବତାମାନଙ୍କୁ ପଚରାଗଲା ଏ ଦେବତାମାନେ ଆପଣ କାହିଁକି ହସିଲେ କାହିଁ ଦେବତାମାନଙ୍କୁ ଆମ ହସିବାର କାରଣ ଅଛି ନା ଆଉ ଭଗବାନ ଯେତେବେଳେ ହସିଲେ ଆମର ରାଜାଧିରାଜ ଆମ ଭଗବାନ ଯେତେବେଳେ ହସିଲେ ଆମକୁ ତ ହସିବାକୁ ତ ପଡ଼ିବ ନା ଯାହା ବି ହେଲେ ଇଏ ସିଏ ସିନା ହସିଲା ଆଉ ଗୋଟେ କଥା କହିବି କହିଲେ କ'ଣ ଇଏ ତୁମ ପାଇଁ ଯେଉଁ ତୁମ ପାଖରେ ଯିଏ ଅଛନ୍ତି ଭଗବାନ ଭଗବାନଙ୍କୁ ପଚରାଗଲା ଭଗବାନ ଆପଣ କାହିଁକି ହସିଲେ ଭଗବାନ ମୋର ହସି କହୁଛି ମୁଁ ହସିବିନି କି କଥା ହସିବିନି ମୁଁ ଏ ମୁନି ଋଷିମାନେ ବଡ଼ ବଡ଼ ଜଟା ରଖିଛନ୍ତି ନଖ ବଡ଼ ବଡ଼ ହେଇଯାଇଛି ଗୁମ୍ଫା ତଳେ କିଏ ବରଫ ତଳେ ବସିକି ହଜାର ହଜାର ବର୍ଷ ଧରି ତପସ୍ୟା କରୁଛନ୍ତି ମୋତେ କ୍ଷଣିକ ପାଇଁ ମଧ୍ୟ ବାନ୍ଧି ପାରୁନାହାନ୍ତି ମନ ଭିତରେ କାରଣ ଭାଗବତ କହୁଛନ୍ତି ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେ ନ ରହେ ନିଶଳ ଗୋବିନ୍ଦ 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 ବଳୁଛି ଇଏ ଇଏ ଦେଖ ଇଏ ମନ ସ୍ୱଭାବେ ଚଞ୍ଚଳ ଇଏ ସ୍ୱଭାବ ଚଞ୍ଚଳ ମନକୁ କେହି ବାନ୍ଧି ପାରନ୍ତି ନାହିଁ କିନ୍ତୁ ଏ ଅଳ୍ପ ବୟସର ପିଲା ପାଞ୍ଚ ବର୍ଷର ବାଳକ ନିଜର ମନକୁ ବାନ୍ଧି ଦେଇକି କେତେ ଦିନ ପାଇଁ ଗୋଟେ ସେକେଣ୍ଡ ମାନେ କେତେ ଦେଖ ଗୋଟେ ସେକେଣ୍ଡ ପାଇଁ ମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିବା ମୁନି ଋଷିମାନେ ବାନ୍ଧି ପାରୁନାହାନ୍ତି ଇଏ କିନ୍ତୁ ପାଞ୍ଚ ବର୍ଷର ବାଳକ ମାତ୍ର ଅଳ୍ପ କେଇଟା ଦିନ ଭିତରେ ମୋତେ ହୃଦୟ ଭିତରେ ବାନ୍ଧିଦେଲା ୟାଠାରୁ କ'ଣ ବଡ଼ କଥା ଆପଣମାନେ ଯେତିକି ସମୟ ଶ୍ରବଣ କରୁଛନ୍ତି ସେତିକି ସମୟ ଭଗବାନଙ୍କୁ ହୃଦୟ ଭିତରେ ବାନ୍ଧି ଦିଅନ୍ତୁ ସେତିକି ସମୟ ଆପଣ ତାଙ୍କରି ଭାବରେ ତାଙ୍କରି ପ୍ରେମରେ ଲୀନ ହୋଇଯାଆନ୍ତୁ ଏବଂ ତାଙ୍କରି ଭାବରେ ଆନନ୍ଦରେ ହରିବୋଲ କହି ଉଠନ୍ତୁ ଘରେ ନାମ କୀର୍ତ୍ତନ କରନ୍ତୁ କିଛି ନାହିଁ ଆପଣ ନିଜେ ନିଜେ ମଧ୍ୟ ବସିଯାଇକି କିଛି କ୍ଷଣ ପାଇଁ ମଧ୍ୟ ସେଇ ନାମ କୀର୍ତ୍ତନରେ ମଜିଯାଆନ୍ତୁ ବିଶ୍ୱ ପାଇଁ ପ୍ରାର୍ଥନା କରନ୍ତୁ ଦେଶ ପାଇଁ ପ୍ରାର୍ଥନା କରନ୍ତୁ ନିଜ ପରିବାର ପାଇଁ ପ୍ରାର୍ଥନା କରନ୍ତୁ ସମସ୍ତଙ୍କର କିଭଳି ମଙ୍ଗଳ ହଉ ହଁ ଆମେ କର୍ମମୟ ଜୀବନ ଭିତରେ ଏତିକି କରିବା ଭଗବାନ କହୁଛନ୍ତି ମୁଁ ସେଇଥିପାଇଁ ହସିଲି ନା ଇଏ ଅଳ୍ପ ବୟସର ବାଳକଟିଏ ଛୋଟିଆ ଛୁଆଟିଏ କେମିତି ଆନନ୍ଦର ସହିତ ହସିଲା କେମିତି ଆନନ୍ଦର ସହିତ ଜଙ୍ଗଲକୁ ଆସିଲା ତା ମନ ଭିତରେ ଟିକେ ଭୟ ନାହିଁ ତା ମନ ଭିତରେ ଟିକେ ବିକାର ନାହିଁ ଏତେ କଥା ଭିତରେ ମଧ୍ୟ ସିଏ କେମିତି ମୋତେ ହୃଦୟ ଭିତରେ ବାନ୍ଧିଦେଲା ଯାହା ମୁନି ଋଷିମାନେ ସମ୍ଭବ କରିପାରିନାହାନ୍ତି ଧ୍ରୁବଙ୍କୁ ପଚରାଗଲା ହେ ଧ୍ରୁବ ତୁମେ କାହିଁକି ହସିଲ ତୁମେ କୋଉଥି ପାଇଁ ହସିଲ ଧ୍ରୁବ ହସି ଦେଉଛନ୍ତି ମୁଁ ହସିବିନି ଧ୍ରୁବ କହୁଛି ମୁଁ ହସିବିନି ଇରେ ମୁଁ ହସୁଛି ଏଇଥିପାଇଁ ମୋ ବୋଉ ମୋତେ କହୁଥିଲା ମାନେ ମୋ ମାତା ମୋତେ କହୁଥିଲା ଯେ ଭଗବାନଙ୍କୁ ପାଇବା
କଷ୍ଟକର ଭଗବାନଙ୍କୁ ପାଇବା ବହୁତ କଷ୍ଟ କିନ୍ତୁ ମୁଁ ଆସୁଛି ଏଇଥିପାଇଁ ଭଗବାନଙ୍କୁ ପାଇବା ତାଙ୍କ ପାଇଁ କଷ୍ଟ ଯାହାଙ୍କ ଜୀବନରେ ଗୁରୁ ଆସିନାହାନ୍ତି ଯାହାଙ୍କ ଜୀବନରେ ଗୁରୁ ଆସିନାହାନ୍ତି ସେ ଭଗବାନଙ୍କୁ ଉପଲବ୍ଧି କରିବା କଷ୍ଟ କିନ୍ତୁ ମୋ ଜୀବନ ପାଇଁ ସହଜ ହେଇଗଲା ଯେତେବେଳେ ମୁଁ ଦେବର୍ଷି ନାରଦଙ୍କୁ ଗୁରୁ ଭାବରେ ପାଇଗଲି ସେତେବେଳେ ମୋତେ ଭଗବାନଙ୍କୁ ପାଇବା ଅତ୍ୟନ୍ତ ସହଜ ହେଇଗଲା ମୋର ସାଧନା ପଥ୍ୟ ଅତ୍ୟନ୍ତ ସରଳ ହେଇଗଲା ସେହି କଥା କହିକି ଧ୍ରୁବ ହସୁଛନ୍ତି ଆମେ ଆମ ପାରିବାରିକ ଜୀବନରେ ପ୍ରିୟ ସଚ୍ଚନ ଏଇଠି ଟିକିଏ ଆମେ ଗୋଟିଏ କଥାକୁ ମନେ ରଖିବା ଧ୍ରୁବ ଅନେଇକି ପ୍ରଭୁକୁ ହସି ହସିକା ଏଇ କଥା କହୁଛନ୍ତି ବାସ୍ତବରେ ଜୀବନରେ ଗୁରୁଙ୍କର ଆବଶ୍ୟକତା କେତେ ଏଇ କଥା ଟିକେ ଜାଣିବା ଛୋଟିଆ କଥା ଟିକେ କହିବି ଆପଣମାନଙ୍କୁ ଆପଣମାନଙ୍କୁ କହିବା ପାଇଁ ଏ ସେବକ ଏଇଠି ବସିଛି ଆପଣମାନଙ୍କୁ କହିବା ପାଇଁ ଆପଣମାନେ ତ ଆପଣଙ୍କର ଏଇ ପୁତ୍ର ଗୋପାଳକୁ ଆଶୀର୍ବାଦ କରିଛନ୍ତି ବାପାମାନେ ମାଆମାନେ କେତେବେଳେ ଖୁସି ହୁଅନ୍ତି ଯେତେବେଳେ ନିଜର ବୋଲି ଭାବି ନିଅନ୍ତି ସେତେବେଳେ ସେ ଖୁସି ହେଇଯାଆନ୍ତି ସେତେବେଳେ ଖୁସି ହୁଅନ୍ତି ନିଜର ପୁଅଟା ଯେତେବେଳେ ଭଲ କଥା କହେ ଆପଣଙ୍କର ପୁଅଟା ଯେତେବେଳେ ଭଲ କଥା କହୁଛି ଆପଣମାନେ ନିରବତାର ସହିତ ଶ୍ରବଣ କରୁଛନ୍ତି ତାହା ହିଁ ମୋତେ ଆନନ୍ଦ ଦେଉଛି ଗୋଟିଏ କଥା ଏଇଠି କହିବି ଜଣେ ରାଜା ଥିଲେ ଜଣେ ଧର୍ମପରାୟଣ ରାଜା ଥିଲେ ତାଙ୍କ ପାଖରେ ଅନେକ ଧନ ସମ୍ପତ୍ତି ସାମର୍ଥ୍ୟ ଥିଲା କିନ୍ତୁ ରାଜ୍ୟର ଜଞ୍ଜାଳ ଏତେ ବଢ଼ିଯାଇଥିଲା ରାଜ୍ୟ ଯିଏ ଚଳେଇବ କ'ଣ ତା ପାଇଁ ଛୋଟିଆ କଥା ପ୍ରତିଟି କ୍ଷଣରେ ରାଜ୍ୟର ଜଞ୍ଜାଳ ତାଙ୍କ ମୁଣ୍ଡ ଉପରେ ଥିଲା କେତେବେଳେ ଟିକେ ଫାଙ୍କା ହେଇପାରୁନଥିଲେ ସବୁବେଳେ ଜଞ୍ଜାଳ ଭିତରୁ ଥିଲେ ଏ ଜଞ୍ଜାଳ ଭିତରେ ସେ ରହି ସେ ଦିନେ ଚିନ୍ତା କଲେ ମୁଁ ଗୁରୁଦେବଙ୍କ ପାଖକୁ ଯିବି ଘଞ୍ଚ ଜଙ୍ଗଲ ଭିତରେ ଗୁରୁଦେବଙ୍କ ପାଖକୁ ଗଲେ ଗୁରୁଦେବଙ୍କ ପାଖରେ ଯାଇ ପହଞ୍ଚିଗଲେ ରାଜା ଯାଇକି ପ୍ରଣାମ କଲେ କହିଲେ ଗୁରୁଦେବ ଗୁରୁଦେବ ଧ୍ୟାନସ୍ଥ ଥିଲେ ଆଖି ଖୋଲିଲେ କହିଲେ କ'ଣ ହେଲା କହିଲେ ଗୁରୁଦେବ ମୁଁ ଗୋଟେ କଥା କହିବା ପାଇଁ ଆସିଛି ଶିଷ୍ୟ ସବୁବେଳେ ନିଜର ଦୁଃଖକୁ ଗୁରୁଦେବଙ୍କ ପାଖରେ କହେ କହିଥିଲି ପୂର୍ବରୁ ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର ଜନ୍ମ ଜନ୍ମାନ୍ତର ଗୁରୁ ଇଏ ଜନ୍ମ ଜନ୍ମାନ୍ତର ଗୁରୁ ଇଏ ହେଉଛନ୍ତି ସେଇ ସାଥୀ ଯେଉଁ ସାଥୀଙ୍କୁ ଆମେ ସବୁ ନିବେଦନ ଆମେ କରିପାରିବା ଯିଏ ଆମ ପାଇଁ ଓକିଲାତି କରନ୍ତି ଆମକୁ ମୁକ୍ତି ପଥରେ ନେଇଯିବା ପାଇଁ ଆମକୁ ଓକିଲାତି କରନ୍ତି ସେଇ ଗୁରୁଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ପାଖରେ ନିବେଦନ କରୁଛନ୍ତି ରାଜ୍ୟର ଜଞ୍ଜାଳ ବଢ଼ିଯାଇଛି ମୋତେ ବହୁତ ପରିଶ୍ରମ ହେଉଛି ତେଣୁ ମୁଁ ଚାହୁଁଛି ଏ ରାଜ୍ୟର ଜଞ୍ଜାଳରୁ କେମିତି ନିବୃତ୍ତ ରହିବି ଟିକେ ଶାନ୍ତିରେ ବଞ୍ଚିପାରୁନାହିଁ ମୋତେ ବହୁତ କଷ୍ଟ ହେଉଛି ଗୁରୁଦେବ କହିଲେ କି କଥା କଷ୍ଟ ହେଉଛି ଯଦି କଷ୍ଟ ହେଉଛି ତାହେଲେ ତୁମେ ରାଜପଦକୁ ତ୍ୟାଗ କରିକି ତମ ପୁଅକୁ ଦାୟିତ୍ୱ ଦେଇଦିଅ କହିଲେ ମୋ ପୁଅକୁ ଦାୟିତ୍ୱ ଦେବି ହଁ ହଁ ଗୁରୁଦେବ ଆପଣ ଭଲ କଥା ଟିକେ କହିଲେ ମୁଁ ମୋ ପୁଅକୁ ମୋ ରାଜ୍ୟର ଦାୟିତ୍ୱ ଦେଇଦେବି ତେଣୁ ସେ କ'ଣ କଲେ ନିଜର ପୁଅକୁ ଦାୟିତ୍ୱ ଦେବା ପାଇଁ ଚିନ୍ତା କଲେ ପୁଣି କହିଲେ ଯେ ମୋ ପୁଅକୁ ଯେ ଦାୟିତ୍ୱ ଦେବି ମୁଁ ତ ସେ ରାଜ୍ୟରେ ରହିବି ମୋତେ ଦୁଃଖ ହବ ନା ନା ମୁଁ ସେ କଥା କରିପାରିବିନି ତାପରେ ମୋ ପୁଅଟି ଦାୟିତ୍ୱ ଦେବି ଯେ ମୋ ପୁଅଟି ତ ବାଳୁତୁ ଅବସ୍ଥାରେ ବର୍ତ୍ତମାନ ତାକୁ ଦାୟିତ୍ୱ ଦେଲେ ସିଏ କ'ଣ କରିବ ତାର ତ ଜ୍ଞାନ ଏତେବେଳେ ପର୍ଯ୍ୟନ୍ତ ହେଇନି ଗୁରୁଦେବ ବସିଦେବେ ତାହେଲେ ତମେ କ'ଣ କହୁଛ ତାହେଲେ ତମେ ତମ ରାଜ୍ୟକୁ ମୋତେ ଦେଇଦିଅ ହସିଦେଲେ ଶିଷ୍ୟ ଜଣକ ହସିଦେଲେ କହିଲେ ହଁ ହଁ ଗୁରୁଦେବ ମୋ ରାଜ୍ୟକୁ ମୁଁ ଆପଣଙ୍କୁ ଦେଇଦେବି କହିଲେ ମୋତେ ଦେଇଦେବ ତ କହିଲେ ହଁ ମୁଁ ଆପଣଙ୍କୁ ଆପଣଙ୍କୁ ଏ ରାଜ୍ୟକୁ ଦେଇଦେବି ସଂକଳ୍ପ କରିଲେ ଯେ ଏ ରାଜ୍ୟକୁ ମୁଁ ଆପଣଙ୍କୁ ଆଜିଠାରୁ ଦେଇଦେଉଛି ରାଜା ତରତର ହେଇକି ବାହାରିଲେ ପଚାରୁଛନ୍ତି ତମେ କୁଆଡ଼େ ବାହାରୁଛ ହେ ରାଜନ ତମେ କୁଆଡ଼େ ଯାଉଛ କୁଆଡ଼େ ଗୁରୁଦେବ ମୋର ତ ସବୁ ଦାୟିତ୍ୱ ସରିଗଲା ନା ମୁଁ ମୋ ରାଜ୍ୟକୁ ଆପଣଙ୍କ ହସ୍ତରେ ହସ୍ତାନ୍ତର କରିଦେଲି ମୋର ତ ଆଉ କିଛି ଦାୟିତ୍ୱ ନାହିଁ ମୁଁ ଆନନ୍ଦ ଏବେ ମୁଁ ଏବେ ସବୁ ଜଞ୍ଜାଳରୁ ମୁକ୍ତ ମୁଁ ଏବେ ଆନନ୍ଦରେ ଅନ୍ୟ ରାଜ୍ୟକୁ ପଳେଇବି କିଛି ବେପାର କରିକି ବଞ୍ଚିବି କିଛି ଧନ ସମ୍ପତ୍ତି ଧନ ସମ୍ପତ୍ତି ବେପାର କରିବୁ କୁଆଡ଼େ
ଧନ ସମ୍ପତ୍ତି ତମର କାହିଁ? ତମେ ପରା ବର୍ତ୍ତମାନ ସଂକଳ୍ପ କଲ ସବୁ ଧନ ସମ୍ପତ୍ତି ମୋର ବୋଲି, ମତେ ଦେଲା ପରେ ପୁଣି ତମର ଧନ ସମ୍ପତ୍ତି ଆସିଲା କୋଉଠୁ? ବର୍ତ୍ତମାନ ତମର କିଛି ନାହିଁ। ତାହେଲେ ହଉ, ତାହେଲେ ଗୁରୁଦେବ ମୁଁ ଯାଉଛି, ମୁଁ କୌଣସି ଜାଗାରେ ଏକ ଚାକିରି କରିବି। ଗୁରୁଦେବ କହୁଛନ୍ତି, ମତେ ବର୍ତ୍ତମାନ ପରା ରାଜ୍ୟ ଦେଲ, ମୋର ବି ମୋ ରାଜ୍ୟରେ ଚାକିରିଆର ଆବଶ୍ୟକତା ଅଛି। ମୁଁ ତ ଗୋଟିଏ ସେ ଚାକରଟିଏ ଖୋଜୁଛି, ରାଜ୍ୟ ମୁଁ ଚଳେଇ ପାରିବିନି, କାରଣ ସେ ଅଭିଜ୍ଞତା ମୋ ଭିତରେ ନାହିଁ। ରାଜ୍ୟ ଚଳେଇବାର ଅଭିଜ୍ଞତା ତମ ଭିତରେ ସବୁଠାରୁ ଅଧିକ ଅଛି। ରାଜ୍ୟ କେମିତି ଚାଲିବ ତାହା ମୁଁ ଜାଣିନି ସତ, କିନ୍ତୁ ରାଜ୍ୟ ଚଳେଇବା ଏକ ଯୋଦ୍ଧା ଉପରେ ନିର୍ଭର କରେ, ଜଣେ ରାଜା ଉପରେ ନିର୍ଭର କରେ। ତେଣୁକରି ତମେ ହେଉଛ ମୋର ଗୋଟିଏ ଚାକର, ତମକୁ ମୁଁ ଦାୟିତ୍ୱ ଦେବି। କହିଲେ ଗୁରୁଦେବ, କେବେ ତମେ ଭାବିବନି ଏ ରାଜ୍ୟ ତୁମର ବୋଲି, ଏ ରାଜ୍ୟ ହେଉଛି ମୋର, କେବଳ ରାଜ୍ୟ ତୁମେ ସେବା କରିବ। ରାଜା ଖୁସି ହେଇଗଲେ, ତାଙ୍କ ମନ ଭିତରେ ଆଉ କୌଣସି ଜଞ୍ଜାଳ ପଶିଲା ନାହିଁ। ଗୁରୁଦେବ କହିଲେ, ଜୀବନରେ ତୁମେ ଯାହା ବି କରୁଛ କର, ସବୁକିଛି ଭାବି ଦିଅ, ସବୁକିଛି ଚିନ୍ତା କରିନିଅ, ଏ ସବୁ ହେଉଛି ଗୁରୁଦେବଙ୍କର। ମୁଁ କେବଳ ମାତ୍ର ଜଣେ ଦାସ, ମୁଁ ଜଣେ ମାତ୍ର ସେବକ, ମୋ ଭିତରେ ଦେଇଥିବା ଦାୟିତ୍ୱ, ମୋ ଉପରେ ଥିବା ଦାୟିତ୍ୱ, ନ୍ୟସ୍ତ କରାଯାଇଥିବା ଦାୟିତ୍ୱକୁ ମୁଁ କେବଳ ସମ୍ପାଦନ କରିବି, ତା ଛଡ଼ା ମୋ ପାଇଁ ଆଉ କିଛି ଦାୟିତ୍ୱ ନାହିଁ। ତେଣୁ ସେ ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ ରାଜା ଚାଲିଲେ ରାଜ୍ୟକୁ, ଗୁରୁଦେବଙ୍କୁ ପ୍ରଣାମ କରି, ଏବଂ ତାଙ୍କ ମନରେ ଅନେକ ଚିନ୍ତା ଦୂରୀଭୂତ ହୋଇଗଲା, ଅନେକ ଦୁଶ୍ଚିନ୍ତା ଦୂରୀଭୂତ ହୋଇଗଲା, ଏବଂ ସିଏ ଆନନ୍ଦରେ ନିଜ ରାଜ୍ୟକୁ ପରିଚାଳନା କଲେ। ସେତେବେଳେ ଯେତେବେଳେ ତାଙ୍କ ମନରେ ଦାସତ୍ୱ ଭାବନା ଆସିଲା, ସେବା ମନୋଭାବ ଆସିଲା, ସେହି ସେବା ମନୋଭାବ ଗୁରୁ ହିଁ ସୃଷ୍ଟି କରନ୍ତି। ଆମ ପ୍ରତିଟି ଜୀବନରେ ଆମକୁ ଗୁରୁଦେବ ହିଁ ଆନନ୍ଦ ଦେଇଥାନ୍ତି। ଧ୍ରୁବଙ୍କ ଜୀବନରେ ସେଇଆ ଘଟିଛି। ଧ୍ରୁବ ଅସମ୍ଭବକୁ ମା ଯାହା କହୁଥିଲେ ସମ୍ଭବ ନୁହଁ, ଭଗବାନଙ୍କୁ ପାଇବା କଷ୍ଟ, ପରମ ପିତାଙ୍କୁ ପାଇବା କଷ୍ଟ ଭାବୁଥିଲେ। ସାନ ମା ଯେଉଁ କଥା କହୁଥିଲେ ଯେ ତୁ ପରମ ପିତାଙ୍କୁ ପାଇଲେ ପିତାଙ୍କ କୋଳରେ ବସିବୁ, ଜଣେ ଅଳ୍ପ ବୟସର ବାଳକ ଆଜି କେଉଁ ଜାଗାରେ ପହଞ୍ଚିଲା, ଆସନ୍ତାକାଲି ସକାଳେ ଆମେ ଶ୍ରବଣ କରିବା, ତାପରେ ଆମେ ବିଚାର କରିବା ବାସ୍ତବରେ ଜୀବନ କିଭଳି। ତେଣୁ ସେଇ ଜୀବନକୁ ଆନନ୍ଦରେ ହସେଇବା ପାଇଁ ହେଲେ ଆମେ କ'ଣ କରିବା? ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଭଜମନ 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 ଭଜୁଠାରେ ଭାଗବତ କଥା ତୁଣେ ଗାଈ ତୁଣେ ବୋଳି ହରୁଥାରେ ବ୍ୟଥା ତୁଣେ ଗାଈ ତୁଣେ ବୋଳି ହରୁଥାରେ ବ୍ୟଥା ତୁଣେ ଗାଈ ତୁଣେ ବୋଳି ହରୁଥାରେ ବ୍ୟଥା।